ଆଜି ହଉଛି ମୋ ବାହାଘର, ଆଉ 4 ଦିନ ପରେ ଚଉଠି। 4 ଦିନ କଣ ସମ୍ଭାଳି ହବ? ନା ନା ନା, ଆଜି ହଉଛି ମୋ ବାହାଘର, ଆଜି ହଉଛି ଚଉଠି। ଏଇ ମନ୍ଦିର ପୁଣି ଆସିବ, ତା ହାତ ସହ ମୋ ହାତ ଗଣ୍ଠି ପଡିବ। ସେ କଥା ଭାବିଲା ବେଳକୁ ବରଯାତ୍ରୀ ରାଣୀ ରିମ୍ଭିକ୍ କେହି ଆସିଲେନି। ନ ଆସନ୍ତୁ, ନିଜେ ନାଚିଦେବା। ଆରେ ପାସାଗଲା ବାହାଘର ଫାଘର କିଛି ନଥିଲା। ମୋର ଖାଲି ଗୋଟେ ଥିଲା କିରେ, ଆର 21 ହଉନି ତ? ଇଏ ବୋଧେ ପ୍ରମିଲ ଝର 21 ହଉଥିବ। ଯାଉ ଟିକେ ଦେଖିଦେବା। ଗୋଟେ ସାଉଣ୍ଡ ଶୁଭୁଛି ତ, ଡିଜେ ବୋଧେ ଓ ଯାଏ ଗୋଟେ ନାଚୁଛି। ବଞ୍ଚି ପାରିବୁନି, ଖାଲି ତ ଦହଲୁଛୁ ଦହଲୁଛୁ ଦହଲୁଛୁ। ଶ୍ୱଶୁର ପୁଅ ଇଏ ହଉଛି ହାତର କରାମତି। ଡେଲି କଟକ ବୁଲି ଦୌଡୁଛି, ଆଉ ଦୌଡିବାକୁ ପଡିବନି। ଦେଖିବ 2 ମାସ ପରେ ମୁଁ କେମିତି ଦିଶୁଥିବି। ହଉ ଝରିଆରେ, ଲଳିତା ତ ମତେ ବାହାବ। ତୁ କୁଆଡେ ଆସିଛୁ? ଏଇଠି ଶଳା ତମର ଡାହ ବଡ, କିନ୍ତୁ ପାଣି ନାହିଁ। କିବେ ତୁ ପୁଣି କହୁଛୁ ନା ମୁଁ ଗୋଟେ 14 ଖଣ୍ଡ ଗାଁରେ ପାଣି ଦଉଛି, କିମ୍ବା ଗୋଟେ ଗାଁରେ ଦେଇ ପାରୁନୁ। କଣ ସେ ବିଚାରି ତୋତେ ବାହାରେ ଶୋଷେଇକି ମରିଯିବ? ଆଉ କଣ ଫିମ୍ପି କାଠିରୁ ପାଣି ବାହାରିବ? ପୁରା ଏଲଇଡି ପାଣି ଗବା ଗପ ଗବା ଗପ ଘର ଏଇଠି ଗପା ନବା ଶାବଳ। ଏପଟୁ ଘବିବି ସେପଟେ ବାହାରିବ। তোর ট্রাই করবি কি? তু মোটি ট্রাই কর, মু তোটি ট্রাই করিবি। ঠিক আছে, মু দেখা দাদর নম্বরের করামতি। দেখা তো সাবাক কাট।
ଆମର ଆଉ ଇଚ୍ଛା ନାହିଁ। ଖୋଲି ଖାଲି କି ଠିଆ ପିନ୍ଧେଇ ଦେଲି ଭିତରେ କିଛି ଅଛି କି ଭଲରେ ପିଇକି ବୁଢା ସେଟା କଣ୍ଟ୍ରୋଲ କରିପାରୁନି ଖୋଲି ଦଉଛେ ଦେଖୁନ ସେମିତି ଏମିତି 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 କେମିତି ପକାଇ ଦଉଛି ଧୀରେ ତୋର ଗଣ୍ଠି ଯେତେବେଳେ ବି ସାର୍ ଖୋଲିବ ତୋର ଆଉ ନାହିଁ ହଉ ଦିଦି ଯାକ ବହୁତ ହେଲଣି ବାହାଘର ପୂର୍ବରୁ ଖୋଲା ଖୋଲି ଦେଖା ଦେଖି ତୁ ତାର ତମ୍ପ ଦେଖିଲୁ ସେ ତ ନାଗ ଦେଖିଲା ପଡିବ ତ ତମ୍ପ ଏଇ ଡେଲି ମଙ୍ଗଳ ରହିବାକୁ ଥିଲା ଆଗକୁ ଆମେ ଦେଖା ଦେଖି ହବ ଆଚ୍ଛା ଦିଟା ତ ବହୁତ ଦେଖା ଦେଖି ସେକା ଶିଖେଇଲ ଏବେ କିନ୍ତୁ ମୋର ପତି ପରମେଶ୍ୱର ହବା ପାଇଁ ସ୍ୱୟଂବର ହବ କିନ୍ତୁ ମୋର ତିନିଟା କଣ୍ଡିସନ ଯିଏ ମୋର ସେ ତିନିଟା କଣ୍ଡିସନକୁ ଫୁଲଫିଲ କରିବ ସିଏ ହବ ମୋ ସ୍ୱାମୀ ଭଲରେ ବୁଢା ହବ ଠିଆ ହବ ବଞ୍ଚେଇ ଗଲୁଣି ଏଇଠି ତିନିଟା କଣ୍ଡିସନ କଣ ଜାଣିଛ ତ ଯିଏ ଭଲ ଗାଇବ ଭଲ ନାଚିବ ଆଉ ଭଲ ତାଟି ପାରିବ ସିଏ ହବ ମୋ ସ୍ୱାମୀ ଏବେ ତ ନାଗକୁ ତା ଧଣ୍ଡ ବଳ କେତେ କଷି ନାଚିବା ଗାଇବା ମୋ ଘର ଟିକେ ଧିମେଇ ଯାଇପାରେ ଆଉ ପେଲିଆଟା ଭଲ ଜଣା ହେଲେ ମୁଁ ଖାଲି ଭଲ ଭାବରେ ତାଡ଼ିବି ଏଇଠି ନଳିତା ଖାଲି ତାଟିଆ କରିକି ବଇଛି କରୁନୁ ବୁଢା ହେଷ୍ଟିଆ ଏଇଠି ନଳିତା କଣ କିନ୍ତୁ ସବୁଥିରେ ପୁରା ମାଷ୍ଟର ଆଉ ମୁଁ ଜାଣିଛି ସେ ଅଧା ଖୋଲି ପକେଇଥିଲା ମୁଁ ତ ଜାଣିପାରିବି ବାହାଘର ପୂର୍ବରୁ ଏଇଠି ଦେଖ ଆଗ ଗୀତ ରାଉଣ୍ଡରୁ ଷ୍ଟାର୍ଟ ହେଇଛି ତମେ ଦି ଜଣ ଗୋଟେ କାମ କର ଗୋଟେ ଗୋଟେ ଗୀତ ଆଗ ଗାଇଲା ଦେଖିଆ ଗାଇବାରେ ମୁଁ ଟିକେ ଦୁର୍ବଳିଆ ହଉ ପ୍ରଥମେ ମୁଁ ଗାଇ ଦଉଛି ସଙ୍ଗୀରେ ରସ ରଙ୍ଗୀରେ ରସ କ୍ଷମା ସଙ୍ଗୀରେ ରସ ରଙ୍ଗୀରେ ଏଇଠି ନଳିତା ମୁଁ କେମିତି ଗାଉଥିଲି ଦେଖିଲି ଦେଖିବା ମୁଁ ଟିକେ ତମ କଣ୍ଠରୁ ଶୁଣିଦିଏ ଆଉ କୁହ ହେ ହଜିଗଲା ମୋର ନେଉଳ ଯୁବା ଥିଲା ପାଣି ତଉକିଆ ଓସାମର ପିଲା ନୁଆ ଓସାମର ପିଲା ନୁଆ ଦିଶର ଦେଖି ଠିଆ ହେଉଥିଲା ତମର ଦେଖି ନାଚ କରୁଥିଲା ନାଚ କରୁଥିଲା ଏଠି ଚୋରେଇ ନେଲା ସେ ତମ ନେଉଳ ଛୁଆଟାକୁ ମୁଁ ଦୁଧ ଭାତରେ ତାକୁ ଖୁଆଇ ପିଆଇ ଘରେ ଶୋଇ ଦେଇ ତମେ ପୁରା ଫିଟ୍ ହେଲ ଡାର୍ଲିଂ ଆଉ ବାଳ ନା ହଇ ହଉ ଆପଣ ନାଚ କରି ହେଇଯାଉ ଡ୍ୟାନ୍ସଟା ହେଇଯାଉ ଆରେ ପପି ସାହେବ ଗୋଟିଏ ଭଲ କି ହିନ୍ଦୀ ଗୀତ ବଜ ଟିକେ ହଲ ହଲ ପୁରା ଡ୍ୟାମେଜ ହେଇନା କହୁଥିଲା ମୁଁ ସବୁ ପ୍ରାଣ ହଲି ଯାଉଛି ଗୋଟିଏ ନୁହଁ ସବୁ ଇଏ ପୁଣି ମସ୍ତ ଚଉଠି କରିବା ପାରିବ ତ ଆରେ ଯାଉ। ବାକି ବସିବେ ମୁଁ ଅଧା ବାଟରେ ଚଳି ହେଇଯିବ ଗାଲି ତମ ଟିକେ ନାଚ ମୁଁ ଗାଉଛି ଦେଖ ଟିକେ ନାଚ ନାଚ
ଏଠି ପପି ସାର୍ ଗୋଟେ ଭଲ ଗୀତ ବଜାଇ